ନଥିଲା ଯଥେଷ୍ଟ ପରିମାଣର ଟଙ୍କା। କଷ୍ଟ କରି ନ ଖାଇ ଅଧା ପେଟ ଭୋକରେ ରହି ପାଠ ପଢ଼ାଇଥିଲେ ପିଲାଙ୍କୁ। ହେଲେ ବଡ଼ ପୁଅର ବଡ଼ ବଡ଼ିଆ କଥା, ଚାକିରିରୁ ଫେରି ଘରକୁ ଆସିବାକୁ ମନ ହୁଏନି। ବାପା ମା ତ ବୃଦ୍ଧା, ତାଙ୍କୁ ବା ପଚାରେ କିଏ। ଫୁସ୍ଫୁସ୍ କର୍କଟ ରୋଗରେ ପୀଡ଼ିତ କୁଦାନଗରୀ ଥାନା ଅନ୍ତର୍ଗତ ବଡ଼ବେତରା ଗ୍ରାମର 65 ବର୍ଷୀୟ ବୃଦ୍ଧ ଭାଗୀରଥୀ ମହାପାତ୍ର ରୋଗରେ ପଡ଼ି ନେଉଛନ୍ତି କେମୋ। ଟଙ୍କା ଖର୍ଚ୍ଚ ହୋଇଯିବା ଭୟରେ ଘରକୁ ଆସିଲେନି ରୋଜଗାରିଆ ବଡ଼ ପୁଅ। ବାପା ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ, ଜୀବନ ବିକଳରେ ବଡ଼ ପୁଅକୁ ହେଲେ କାକୁତି ମିନତି। ହେଲେ ଡାକ୍ତର ଦେଇଥିବା ତାରିଖରେ ନିରାଶ କଲା ବଡ଼ ପୁଅ। ତେବେ ଘଟଣାଟି ଏପରିକି ଯେ କ୍ୟାନ୍ସର ରୋଗୀ ଭାଗୀରଥୀ ମହାପାତ୍ର କେମୋଥେରାପି ଦ୍ୱାରା ଚିକିତ୍ସିତ ହେଉଛନ୍ତି। ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ସାନ ପୁଅ। କିନ୍ତୁ ସାନ ପୁଅ ବିକାଶ ମହାପାତ୍ରଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅସୁସ୍ଥ ହେବାରୁ ଘରେ ଦେଖାଦେଇଥିଲା ଅର୍ଥାଭାବ। ଏଣୁ ବଡ଼ ପୁଅ ପ୍ରଭାସ ମହାପାତ୍ରଙ୍କୁ ମାଗିବାକୁ ପଡ଼ିଲା ସହାୟତା, ସାହାଯ୍ୟ କରିବେ ବୋଲି ତତ୍କ୍ଷଣାତ୍ ପ୍ରତିଶ୍ରୁତି ଦେଇଥିଲେ ସତ। ହେଲେ ସଠିକ୍ ସମୟରେ ଆସିବା ତ ଦୂରେ ଥାଉ, ଫୋନ୍ ମଧ୍ୟ ଉଠାଇଲେ ନାହିଁ କି ଟଙ୍କା ମଧ୍ୟ ପଠାଇଲେ ନାହିଁ। ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚାଲିଥିଲା ଚିକିତ୍ସା, ହେଲେ କାର୍ଡରୁ ଟଙ୍କା ଶେଷ ହେବା ପରେ ଅର୍ଥ ସାଜିଲା ବାଧକ। ଭାଗ୍ୟ ବି ଦେଲା ନାହିଁ ସାତ୍, ଔରସରୁ ଜନ୍ମିତ ରୋଜଗାରିଆ ପୁଅ ଭାଙ୍ଗିରା ଭରସା, ନିଜ ଅସହାୟ ବାପାଙ୍କୁ ଦେଲା ଧୋକା। ତେବେ ବୃଦ୍ଧ ବଞ୍ଚିବାର ଆଶା ରଖି ଅଯୋଗ୍ୟ ବଡ଼ ପୁଅ ନାମରେ କୁଦାନଗରୀ ଥାନାରେ ଅଭିଯୋଗ କରିବା ସହ ଚିକିତ୍ସା ପାଇଁ ପ୍ରଶାସନକୁ ସହାୟତା ମାଗିଛନ୍ତି। ଚିକିତ୍ସା ମୋର ଲଞ୍ଚ ପ୍ରୋବ୍ଲେମ, ମୁଁ 22 ଫେବୃଆରୀ 5 ଟ୍ରିଟମେଣ୍ଟ ହେଉଛି ଏମ୍ସ ହସ୍ପିଟାଲରେ। ଗୋଟାଏ ପୁଅ ମୋର ଟ୍ରିଟମେଣ୍ଟ କରୁଥାଏ, ରାତି 4 ଉଠିକି ନିଏ, କାର୍ରେ ନେଇକି ଯାଏ, ଯଦି ଚାଲିପାରୁନଥିଲି କାର୍ରେ ନେଇକି ଯାଏ, ନେଇକିରି ଆସେ। ତେଣୁ ଏବେ ଟ୍ରିଟମେଣ୍ଟ ଚାଲିଥିଲା 2 ବର୍ଷ ନାହିଁ। ଏବେ ତା'ର ପ୍ରୋବ୍ଲେମ, ତା ସ୍ତ୍ରୀ ଏକାଠିଆ, ତା'ର ଡେଲିଭରି କେସ୍, ଶୀଘ୍ର ନନାଙ୍କୁ ସେ କରୁ। ତେଣୁ ଇଏ ହଁ କହିଲା, ଆଜି ମୋ ଡେଟ୍ ଅଛି, ଆସିଲାନି ବଡ଼ ପୁଅ ପ୍ରଭାସ। ତେଣୁ ମୋ ଡେଟ୍ଟା କ୍ୟାନସେଲ୍ ହେଇଗଲା। ଯେ କ୍ୟାନସେଲ୍ ହେଲା ମୋ ଜୀବନ ପ୍ରତି ବିପଦ। କେମୋ କେମିତି ନେବ? କେମୋ ଡେଟ୍ ଆଜି ଥିଲା, ନାଇଁ ଏବେ କେମିତି ଚିକିତ୍ସା ହେବ? ଏବେ କ'ଣ ଚିକିତ୍ସା ମୁଁ କେମିତି କହିବି? ଘଟଣା ହେଉଛି, ଭାଇ ଆମର ଜଣେ କ୍ୟାନ୍ସର ପେସେଣ୍ଟ, ମାନେ ଡେ ଟୁ ବାଇ ଡେ ଡେଟ୍ରେ ମାନେ କେମୋ ଦିଆହୁଏ, ତାଙ୍କ ପ୍ରପର୍ ଟ୍ରିଟମେଣ୍ଟ 2 ବର୍ଷ ହେଲାଣି, ତାଙ୍କ ସାନ ପୁଅ କରୁଥିଲେ, ଆଉ ଅବିକା ଚିକିତ୍ସା ଅବହେଳାରୁ ସିଏ ବାଧ୍ୟ ହୋଇକି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ତାଙ୍କ ବଡ଼ ପୁଅକୁ ସିଏ ଦାୟିତ୍ୱ ଦେଇଥିଲେ ଯେ ଥରେ 2 ଥର ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କର ଡେଟ୍ ଥିଲା ଆଜି, ସିଏ ଆସିଲେନି କି ତାଙ୍କ ଚିକିତ୍ସାରେ। ମାନେ ଆପଣ ଜାଣନ୍ତି ଯେ କ୍ୟାନ୍ସର ପେସେଣ୍ଟ ଯେଉଁ ଭଳିଆ ମାନେ ଇଏ, ସେ କେମୋ ନେବା ନିହାତି ଆବଶ୍ୟକ, ତେଣୁକରି ସିଏ ଆସିଲେନି ଯେହେତୁ ତାଙ୍କ ଚିକିତ୍ସା ଅବହେଳା, ସିଏ ବାଧ୍ୟ ହୋଇକି ଥାନାରେ ଏତଲା ଦେଇଛନ୍ତି। ପ୍ରଭାସ ମହାପାତ୍ରଙ୍କ ନାଁରେ ଦେଇଛନ୍ତି ତାଙ୍କ ବଡ଼ ପୁଅ। ଆଜ୍ଞା, ମୁଁ ପ୍ରଶାସନକୁ ନିବେଦନ କରିବି ତାଙ୍କ ଚିକିତ୍ସା ପାଇଁ କିଛି ସାହାଯ୍ୟ କରିବେ, ଏବଂ ତାଙ୍କ ପିଲାମାନଙ୍କୁ ମୋର ନିବେଦନ ଯେ ଯାହା ହେଉ ନା କାହିଁକି, ଯେତେ ଆପଣ ବିଜନେସ୍ କରୁଛନ୍ତି କି ଯାହା କରୁଛନ୍ତି, ଯେତେ ଉପରକୁ ଯାଆନ୍ତୁ, କିନ୍ତୁ ଗୋଟେ କଥା ହେଉଛି ବାପା ମାଆଙ୍କୁ ଅନ୍ତତଃ ପକ୍ଷେ ଭଲରେ ମାନେ ଟ୍ରିଟମେଣ୍ଟ କରାଯାଉ, କି ମାନେ ତାଙ୍କର ଚିକିତ୍ସାରେ କେମିତି ଯେମିତି ଅବହେଳା ନ କରାଯାଉ। ଆଜ୍ଞା, ବିଜନେସ୍ କରନ୍ତି କୋରାପୁଟ ଉମରକୋଟରେ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।